ବଦଳିଛି ଓଡ଼ିଶା, ବଦଳୁଛି ଓଡ଼ିଶା ଚାଷୀର ଭାଗ୍ୟ। ପାଣି ପାଇଁ ଆଉ ହାହାକାର ନାହିଁ। ସବୁ ସମୟରେ ବିଲରେ ପାଣି ପାଇ ଆନନ୍ଦରେ ଚାଷ କରୁଛନ୍ତି ଚାଷୀ। ମହିଳା ଚାଷୀ ବି ବିଲରେ ଫଳାଉଛନ୍ତି ସୁନାର ଫସଲ, ଆଉ ନିଜ ଅମଳକୁ ନିଜେ ସାଇକେଲରେ ବୋହି ନେଉଛନ୍ତି ବିକ୍ରି କରିବା ପାଇଁ। ଏ ହସ ସମ୍ଭାବନାର, ଏ ଖୁସି ସଫଳତାର। ପ୍ରୋଜେକ୍ଟରେ ପାଣି ଥିଲେ ଚାଷ, ଆମ କୁଆଁରେ ବି ପାଣି ହେସି, ଚାଷ ବି ବହୁତ ଭଲ ହେସି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମୁରସିଂ ଗାଁରେ ନିର୍ମାଣ ହୋଇଥିବା ମୁରସିଂ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଆଣିଛି ପରିବର୍ତ୍ତନ। ଆଖୁ 5000 କରିଛୁ। ଏଇଥିରେ କିଛି ନେଲେ ବି 5000 ଆଖୁରେ 80ରୁ 1 ଲକ୍ଷ ଟଙ୍କା ଖଣ୍ଡେ ରୋଜଗାର ହେଇଯାଏ। ଶାଗ ହେଉ କି ମୂଳା କି ଆଖୁ, ନିଜ ଇଚ୍ଛା ମୁତାବକ ଚାଷୀ ଏବେ ଚାଷ କରୁଛି, କାରଣ ତା ପାଖରେ 24 ଘଣ୍ଟିଆ ପାଣି ପହଞ୍ଚାଇଛି ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ। ପାଣିର ସୁବିଧା ହେଉଥିବାରୁ ଆମେ ଆଉ ଦାଦନ ଖଟିବାକୁ ଯାଉନୁ, ଚାଷ କରୁଛୁ। ଆଉ ସେଥିପାଇଁ ମୁଁ ନବୀନ ସରକାରଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଚାଷୀ କୂଳର ଦୂର କରିଛି ଦୁଃଖ।